ଓଡ଼ିଶା ପ୍ରସିଦ୍ଧ ମେଳାଦଣ୍ଡ ଯାତ୍ରା କଟକ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ମିଳନସ୍ଥଳ ନରିଶ ଛିଟିକିଣାଠାରେ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଅଧିକାଂଶ ମହିଳା ଏହି ପଦଯାତ୍ରାରେ ଯୋଗ ଦେଉଥିବାରୁ ଏହି ମେଳାକୁ ମାଇପୀ ମେଳା ବା ବୁଢ଼ୀ ମେଳା ବୋଲି କୁହାଯାଏ। ପାଞ୍ଚଟି ବଣୁଆ ଲତା ବୃକ୍ଷକୁ ବନବିହାରୀଙ୍କ ନାମରେ ପୂଜା କରାଯାଇଥାଏ। ଶ୍ରଦ୍ଧାଳୁମାନେ ପତାକା ଚାନ୍ଦୁଆ ଓ ଦୀପଦାନ କରିବା ସହ ଭୋଗରାଗ କରିଥାନ୍ତି। ଏହି ପୀଠ ଉପରେ ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଏଠାରେ ମାନସିକ କରି ଗୁହାରିଆ ପଡ଼ିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏହି ବିଶ୍ୱାସରେ ମୁଣ୍ଡ ଉପରେ ନଡ଼ିଆ ରଖି ଶ୍ରଦ୍ଧାଳୁମାନେ ଗୁହାରିଆ ପଡ଼ିଥାନ୍ତି। ଚଳିତ ବର୍ଷ 55 ଜଣ ଗୁହାରିଆ ପଡ଼ିଥିବା ଜଣାପଡ଼ିଛି। ଶହ ଶହ ଉଠା ଦୋକାନ ଓ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସମବେତ ହୋଇଛନ୍ତି। ଏ ବର୍ଷ ମଧ୍ୟ 3 ଦିନ ଧରି ଏହି ମେଳା ଅନୁଷ୍ଠିତ ହୋଇଯାଇଛି। ଏଠି ମେଳାକୁ ଆସିଲା ପରେ ଏଠି ସମସ୍ତଙ୍କର ଗୋଟେ କଥା ଅଛି ଯେ ଯେଉଁ ଲୋକମାନେ ଏପଟେ ଭାର ନେଇକି ଯାଆନ୍ତି, ଭାର କିଛି ଦିଅନ୍ତିନି, ନେଇକି ଯାଆନ୍ତି ଭାରି, ଥରେ ଭାରରୁ କିଛି ଶୂନ୍ୟ ହେଇଗଲା। ଶୂନ୍ୟ ହେଇଗଲା ପରେ ସେମାନେ ଆସିକି ଗୁହାରିଆ ପଡ଼ିଲେ, ସ୍ତ୍ରୀ ଲୋକମାନେ ଗୁହାରିଆ ପଡ଼ିଲେ, କହିଲେ କିଏ ତମେ, ଆମେ ତ ଜାଣିନୁ ତମେ କିଏ ସେ। ସେଇଠୁ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ହେଉଛି ବୁଢ଼ୀ ଠାକୁରାଣୀ। ସେଥିଲାଗି ଏଇଠି ମେଳା ହେଉଛି, ଯାହାର ପିଲାପିଲି ନୁହେଁ ନ ହୁଏ ସେମାନେ ମାନସିକ କରିକିରି ଏଠି ସନ୍ତାନ ବି ପାଇଛନ୍ତି। ତେଣୁକରି ମୁଁ ଆସିଲିଣି ପ୍ରାୟ 10 ବର୍ଷ ଖଣ୍ଡେ ହେଲାଣି ମୁଁ ଆସୁଛି ଏ ମେଳା। ପିଲାଦିନେ ଏଠି ଆସିଲା ବେଳକୁ ଗୋଟେ କିଆବୁଦା ଟିକେ ଥିଲା। କିଆବୁଦାରେ ସବୁ ବୁଢ଼ୀ ଏଠି ସବୁ ବୁଢ଼ୀମାନେ ସ୍ତ୍ରୀ ଲୋକମାନେ ଏଠି ବ୍ୟବସାୟ କରନ୍ତି, ନିଆଳିଆ ହାଟକୁ ଯାଆନ୍ତି ଏବଂ ଏଠି ମାନସିକ କରିଯାଆନ୍ତି ଯେ ଆମର ଏଠି ଯଦି ଆମର ସବୁ ଜିନିଷତକ ବ୍ୟବସାୟଟା ଆମେ ସୁରକ୍ଷିତରେ ଫେରିବୁ ତାହେଲେ ଆମେ ତୁମ ପାଖରେ ଏଠି ଭୋଗ କରିକି ଯିବୁ। ଏଠି ହେଉଛି ବନବିହାରୀ ପୀଠ, କିନ୍ତୁ ମାଇପୀ ଲୋକଙ୍କ ସ୍ତ୍ରୀ ଲୋକମାନଙ୍କର ଏଠି ସମାଗମ ଅଧିକ ଥିବାରୁ ତାକୁ ମାଇପୀ ମେଳାରେ ଆଖ୍ୟା ଦିଆଯାଇଛି। ଏଠାରେ ପ୍ରସିଦ୍ଧ ବୁଢ଼ୀ ମେଳା ବୋଲି ପ୍ରସିଦ୍ଧ ଠାକୁରାଣୀ, ଏଠାରେ ବି ମୋର ବାପ ଘର, ମୁଁ ପ୍ରତିବର୍ଷ ଆସେ, ଏ ବର୍ଷ ବି ଆସିଛି। ବହୁତ ଖୁସି ଲାଗୁଛି, 2 ବର୍ଷ କରୋନା ଲକଡାଉନ ସଟଡାଉନ ଯୋଗୁଁ ବନ୍ଦ ହୋଇଥିଲା, ଏ ବର୍ଷ ବହୁତ ଖୁସି ଲାଗୁଛି, ଦେଖିବାକୁ ବହୁତ ଇଚ୍ଛା ବି 2 ବର୍ଷ ପରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଗୁହାରିବା ପାଇଁକି ବହୁତ ଅପେକ୍ଷା କରି ରହିଛି। ସବୁ ଲୋକ ଆସନ୍ତି, ସମସ୍ତଙ୍କ ମନସ୍କାମନା ପୂରଣ ହୁଏ, ଯାହାର ପୁଅ ଝିଅ ସନ୍ତାନ ଯାହା କିଛି ନ ହୁଏ ବି ଏଠାରେ ସେମାନେ ସେ ପୁଅ, ଆଉ ଯାହାର ଦେହ ମୁଣ୍ଡ ଏମିତିକି ଭଲ ମନ୍ଦ ହୁଏ ସେମାନେ ବି ଗୁହାରିଆ ପଡ଼ିକି ତାଙ୍କର ମନସ୍କାମନା କରନ୍ତି। ଏ ଯେଉଁ ବହୁତ ଦିନର ଶହ ଶହ ବର୍ଷର ଏ ଅନୁଷ୍ଠାନ ପ୍ରଥମେ ସ୍ତ୍ରୀ ଲୋକମାନେ ଆରମ୍ଭ କରିଥିଲେ ଏବଂ ଯେତେବେଳେ ତାଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେଲା ସେମାନେ ଯେତେବେଳେ ମେଳି ହେଲେ ପ୍ରଥମେ ଠାକୁର ଏଠି କିଛି ଚିହ୍ନବର୍ଣ୍ଣ କିଛି ନଥିଲା, ଏଠି କିଆ ଗଛ ଥିଲା, ସେ ଠାକୁରଙ୍କୁ ପ୍ରମାଣିତ କରିବା ପାଇଁ ଏଇଠି ଗୋଟେ ଚଉଦଳାଟା ବୋଲି କହି ଆରମ୍ଭ କରିଥିଲେ। ଆଉ ପ୍ରଥମେ ଏଠି ଦୀପ ଆଉ ଭୋଗ ଆଉ ଏ ଯେଉଁ ଆମର ପତାକା ଦେଲେ ପ୍ରାୟ ସ୍ତ୍ରୀ ଲୋକମାନେ ମନ ଭିତରେ ରଖିଥାନ୍ତି ନିଶ୍ଚିନ୍ତ ଆମେ ଫଳପ୍ରଦ ହେବୁ, ସେଥିପାଇଁ ଗୁହାରିଆ ପଡ଼ନ୍ତି। ଆଉ ଗୁହାରିଆ ପଡ଼ିଲେ, ଯିଏ ଗୁହାରିଆ ପଡ଼ିଲେ ନଡ଼ିଆ ଯଦି ଫାଟିଗଲା ତାହେଲେ ନିଶ୍ଚିନ୍ତ ସେ ଫଳପ୍ରଦ ହେବ, ଆର ବର୍ଷକୁ ସିଏ ଏ ଠାକୁରଙ୍କୁ ଆସିବ। ଆଉ ହରିବୋଲ ଦେଲେ ଏ ଠାକୁରଙ୍କ ପାଖରେ ଯଦି ଗୋଟିଏ ହରିବୋଲ ଦିଆଯାଏ ସେ ଆର ବର୍ଷ କହେ ମୋ ପାଇଁ ଆଉ ଗୋଟିଏ ହରିବୋଲ ଦିଅ, ମୁଁ ନିଶ୍ଚିନ୍ତ ଉପକୃତ ହୋଇଛି ବୋଲି ଏହାର ଗୋଟେ ନିଶ୍ଚିନ୍ତ ସ୍ୱତନ୍ତ୍ର ପ୍ରମାଣ ମଧ୍ୟ ରହିଛି। ଆମର ଏ ଅଞ୍ଚଳରେ ଆମର ହେଉଛି ମାଇପୀ ମେଳା ପ୍ରସିଦ୍ଧ ଅଟେ, କିନ୍ତୁ ବହୁତ ଇଏ ଠାକୁରଙ୍କର ନାମ ବିଖ୍ୟାତ ମାନେ କାହିଁରେ କ'ଣ ହେଲା, ଆଉ ତାପରେ ଆମେ ବି ଆଜି ଆସିଛୁ ତାଙ୍କରି ଇଏରେ ମାନେ ଉପାସ କରିଛୁ ଆମେ, ଆମ ମନସ୍କାମନା ଆମେ ଯାହା ଚାହୁଁଛୁ ଆମ ମନସ୍କାମନା ପୂର୍ଣ୍ଣ ହୋଇଯାଉଛି। ତେଣୁକରି ସେ ମୋର ସେମିତି ଗୋଟେ ପିଉସୀ 3 ଥର ମାନେ ଗୁହାରିଆ ପଡ଼ିକିରି ତାର ପିଲାପିଲି କିଛି ନ ହେଉନଥିଲା, ତାର ବି ଗୋଟେ ପୁଅଟି ହୋଇଛି। ଏ ପରମ୍ପରା ବହୁତ ଦିନ ଆଗରୁ ଚଳିଆସୁଛି, ଯେଉଁମାନଙ୍କର ନିସନ୍ତାନ ଅଛନ୍ତି ବା ବଡ଼ ରୋଗ ହୋଇଛି ସେମାନଙ୍କର ଗୋଟେ ବିଶ୍ୱାସ ଅଛି ଏଠି ଉପାଧିଆ ପଡ଼ିଲେ ସେମାନେ ଉପକୃତ ହେଉଛନ୍ତି। ଆଗରୁ ପୂର୍ବରୁ ଅଧିକ ଲୋକ ଉପକୃତ ହୋଇଥିବାରୁ ଆସ୍ତେ ଆସ୍ତେ ଏ ବିଶ୍ୱାସଟା ବଢ଼ି ବଢ଼ିକିରି ଏପର୍ଯ୍ୟନ୍ତ ଯାଉଛି। ଆମର ଏ ଯାତ୍ରାଟି ଚୈତ୍ର ମାସ କୃଷ୍ଣପକ୍ଷ ବାରୁଣୀ ସ୍ନାନ ଦିନ ଅନୁଷ୍ଠିତ ହେଉଛି, ତେଣୁ ତା ପୂର୍ବ ଦିନ ରାତିରୁ ଉପାଧିଆମାନେ ଗୋଟିଏ ନଡ଼ିଆ ଧୂପକାଠିରେ ଆଣିକିରି ତାଙ୍କର ଶୁଦ୍ଧପୂତ ଭାବରେ ଗାଧୁଆ ପାଧୁଆ ସାରିକିରି ଉପାଧିଆ ପଡ଼ିଥାନ୍ତି। ତାହା ପୂର୍ବ ଏ ଯାତ୍ରା ଦିନ ମଧ୍ୟାହ୍ନ ସମୟରେ ତାଙ୍କୁ ଆମର ପୂଜାରୀ ଦ୍ୱାରା ତାଙ୍କୁ ଉଠାଇ ଯାଇକିରି ଯାଏ। ପ୍ରଥମରୁ ଦେଖାଯାଇଛି ଯେଉଁମାନଙ୍କର ନଡ଼ିଆ ସୋ ମୋଟ ଫାଟିଥାଏ ସେମାନେ ନିଶ୍ଚିତ ଭାବେ ଉପକୃତ ହୋଇଛି ବୋଲି ଆଗରୁ ଆମର ପ୍ରମାଣ ଅଛି, ମୋତେ ଅଧିକ ପ୍ରମାଣ ମିଳିଛି। ସେଥିଲାଗି ଲୋକଙ୍କର ବିଶ୍ୱାସ ବଢ଼ି ଚାଲିଛି ଏବଂ ଉପାଧ୍ୟାୟ ବର୍ଷ ବର୍ଷ ବଢ଼ି ଚାଲୁଛନ୍ତି। ମୁଁ 20 ବର୍ଷ ହେଲାଣି ଏଠି ଭୋଗ ଦୋକାନ ନେଇକି ଆସିଛି, ଏଠି ଭଲ ବେପାର ହୁଏ। କେବଳ ପ୍ରସିଦ୍ଧ ହେଲା ମାଇପୀଙ୍କର ଯାତ୍ରା, ମାଇପୀ ଏଠି ଯେଭଳି ମାନେ ହଜାର ହଜାର ସଂଖ୍ୟାରେ ଆସନ୍ତି, 2 ବର୍ଷ ବନ୍ଦ ହୋଇଯିବା ଯୋଗୁଁ ସେମାନେ ବହୁତ ମାନେ ଆତଙ୍କିତରେ ଥିଲେ,
আজি তাঙ্ক মন আনন্দ ছটা বেলু আপনার দেখবে রাতে বারোটা পর্যন্ত লোক পুরা কিন্তু ফুল আসবে তাপরে আপনার দেখবে দেখুন কত পতাকা কত চাঙ্গ হাজার হাজার দোকান সে কেবে হলে পেট অপসার হয়নি যেকোন যে বেপার আনে সে তার বেপার করি এটু যায় কোনো অসুবিধা নাই চোরি চারি নাই কোনো বাধা বিঘ্ন নাই।